ସ୍କୁଲ ଆଡମିସନ ଟଙ୍କା ହେଲା ଉଭାନ। 1,70,000 ଟଙ୍କା ସହ ମୋବାଇଲ ଫୋନ ଓ ଜରୁରୀ ଦସ୍ତାବିଜ ନେଇଗଲେ ଅଟୋ ଚାଳକ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ। ବିହାର ଅଞ୍ଚଳରୁ ଭୁବନେଶ୍ୱର ଆସିଥିବା ରିତେଶ କୁମାରଙ୍କ ପରିବାର ତାଙ୍କ ପୁଅର ଏକ ସ୍କୁଲରେ ଆଡମିସନ ପାଇଁ ଆସିଥିବା ବେଳେ ହରାଇଛନ୍ତି 1,70,000 ଟଙ୍କା। ପୁଅର ହଷ୍ଟେଲ ରହଣି ପାଇଁ ଜିନିଷପତ୍ର କିଣିବା ପରେ ଗୋଟିଏ ଅଟୋରେ ବସି ନିକଟସ୍ଥ ଡମଣା ଛକରେ ଓହ୍ଲାଇଥିଲେ, କିନ୍ତୁ ଅଟୋରେ ଛାଡ଼ି ଦେଇଥିଲେ ଆଡମିସନ ବାବଦ ନଗଦ 1,70,000 ଟଙ୍କା। ବସିଥିବା ଅଟୋର ନମ୍ବର ଜାଣିନଥିବା ବେଳେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରିତେଶ କୁମାରଙ୍କ ପରିବାର ଲୋକେ। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋର ସନ୍ଧାନ ପାଇ କିଛି ଶୋରୁମ୍ରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ସହ ପଚରାଉଚରା କରୁଛି। ସେପଟେ ଏହି ମାମଲାରେ ତାଙ୍କ ପରିବାରଙ୍କୁ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ରିତେଶଙ୍କ ପତ୍ନୀ ପୂଜା କୁମାରୀ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ।